जय जगन्नाथ व्यूअर्स, आई एम आरसी मिश्रा, जस्ट ए सोशल वर्कर इन भुवनेश्वर। राइट नाउ यू आर गेटिंग ए अपॉर्चुनिटी टू सी द लक्ष्मी नारायण टेम्पल इन भुवनेश्वर, एंड दिस पर्टिकुलर टेम्पल इज फाउंडेड और आई कैन से क्रिएटेड बाय द आलूगोदी ऑर्गेनाइजर इन भुवनेश्वर। And this temple was founded in the year, like I can say, 25 year ago. As you see today, we are following the foreign culture into our blood, that too in dressing, and that too in lifestyle, then too in all. Why should I speak in English? The reason behind it, I wanted to spread my culture and my tradition all over India. I just speak in English as because to spread this news to all over the world, those who are outside of our state. Or as you know, when you are crossing state to another state, there is a variation of language. So I am going to cover the total surrounding of the temple and also already talk with the devotee to know more about this temple, which is there in Bhubaneswar. So just wait and just enjoy the surrounding of this particular temple. As you see, this is the entrance. And side to this, you can see the trusty people like Mr. Sudhakar Panda, which is the president. And I specially thanks to all the member of Lakshmi Narayana Trust in Bhubaneswar and for their dedication of work, that to spreading our culture and tradition all over world and making people motivational nowadays, which is most required in today's world. As because you know the reason behind the foreign culture and the great thing happen in India, like the foreigner are following our culture, whereas we Indian, it's ample thing for us that we are following foreign culture. So I want to thanks this charitable people and this particular trustee of this temple, and I'm going to show you the surrounding of this particular temple. You can see this is the main entrance, and unfortunately I missed the glance of the god and goddess as because the time is already over, so I can show you only from outside. You can see the art and craft which is happen. You never find all over world this type of designing art and all, which is India, or I can say Orisha, is fully special for this. So have patience and going towards the and just towards the surrounding. You can also see above to me, there is a great art going on, you can see. So we must specially feel proud for our India that we are having this type of tradition and culture. As you see, there is some naked, I can say idols are there. Why these things are there in the temple? When I talked to the priest, he told me that it is the real world which is happening outside. So when you are coming to enter into a temple, you must forget everything, like I can say all the sex related thing and all. You must be a good hearted and your soul must be pure when you are entering into the temple. And you can see right now the avatar of Krishna, I can say, I think this is the Vaman avatar in my knowledge. And I'm also going to show you the different avatar of Lord Vishnu. Here it is one more. You can recognize this, like this is the Narsingh avatar, as you all know. There is a great story behind it. But today we are not having that much time to explain all this. So I'm going to cover the upcoming ideals.
And this one you must heard about this, like when Lord Vishnu taken the earth on his head, or I can say above the mouth. You can see now the designing of the temple, which is founded 25 years ago. After coming to Bhubaneswar, I have visited many temples, but I am quite happy today to find this kind of art here, especially that you will find this type of work, the art, like in we can say in Tamil or in Kerala, but I am getting in Bhubaneswar this type of work. I am totally happy for this, and I just wanted to request the committee or the trust people to maintain the temple as much as possible as per their ability. So friend, I told you that I will show you the surrounding, and I already did my job and I feel proud for it. And now I'm going to take the interview of the priest here, who is going to offering the morning prayer and evening. Welcome once again, friend. As I promised you, I will take the interview of the devotee. And right now I am with Mr. Raghunath Ratha, which is the head devotee in this Lakshmi Narayan temple. Again, namaskar. Namaskar. Apan ka bhal naata, sir? Raghunath Ratha. Again. Apan ka ee mandir re kete varsha hala, sir, puja ka hisab re achan? 10 varsha hala, puja ka hisab. Sir, mandir bhi sir, kichi dipa da kahi be? Mandir Mahaprabhu Lakshmi Narayan ete virajwana. Prathame Lakshmi Narayan ete virajwana heutile. ତାପରେ ଆମର କୁବେରେଶ୍ୱର କନକ ଦୁର୍ଗା କୃପାଳ ମହାବୀର ସିଦ୍ଧ ବିନାୟକ ଏଭଳି ଚାରୋଟି ମନ୍ଦିର ପ୍ରତିଷ୍ଠା କରାଗଲେ ଆଜ୍ଞା ଏ ଭିତରେ ଆମେ ଏଇ ମନ୍ଦିର ପରିସର ଭିତରେ ଆମର ପାଞ୍ଚଟି ମନ୍ଦିର ଅଛନ୍ତି ଦକ୍ଷିଣାୟଣ ମୁଖ୍ୟ ଦେବତା ହିସାବରେ ଏଠି ଅଛନ୍ତି ଲକ୍ଷ୍ମଣ ସିଂହାସନରେ ବିଜୟ ହେଉଛନ୍ତି ଲକ୍ଷ୍ମଣଙ୍କ ଅଲୌକିକ ଶକ୍ତି ଏଠି ଆମେ ବହୁତ ପ୍ରକାର ଦେଖିବାକୁ ପାଇଛୁ ପ୍ରଭୁ ଲକ୍ଷ୍ମୀନାରାୟଣ ଏଠି 10 ବର୍ଷ ହେଲା ଯେଉଁଦିନ ଠାରୁ ଅଛନ୍ତି ମୁଁ ଏଠାରେ ପୂଜକ ଭାବରେ କାମ କରିଛି ମହାପ୍ରଭୁଙ୍କ ସେବାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି କରାଯାଏ ନାହିଁ ସକାଳ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଶାସନର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର 6ଟାରେ ମଙ୍ଗଳା ଆଳତୀ ତାପରେ 6:30ରେ ବାଲ୍ୟ ଧୂପ ଦ୍ୱିପହର 12ଟାରେ ଆମର ମଧ୍ୟାହ୍ନ ଧୂପ ସଂକୁଡ଼ି ଭୋଗ କରାଯାଏ ଅନ୍ନ ଡାଲି ତରକାରୀ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର କରାଯାଏ ପ୍ରାୟ ସେହିଭଳି ଆମର ଏଠି ସଂକୁଡ଼ି ଧୂପ କରାଯାଏ ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା ସମୟରେ କରାଯାଏ ଆଳତୀରେ ବାଳ ଧୂପ ବି କରାଯାଏ ତାପରେ ଆମର ରାତି 9ଟାରେ ଖେଚଡ଼ି ଆଉ କ୍ଷୀର ଭୋଗ କରାଯାଏ ତାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଶୟନ ମଣ୍ଡପକୁ ନିଆଯାଇ ଶୟନ କରାଯାଏ ଏଠି ଏପରେ ଆମର ଏଠି ପର୍ବପର୍ବାଣୀ ଭିତରେ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଶ୍ରୀଗୁଣ୍ଡିଚା ଦିନ ଅନୁଷ୍ଠିତ ହୁଏ 4 ଦିନ 5 ଦିନ ବ୍ୟାପି ଆମର ଯଜ୍ଞ ଏଠି ଅନୁଷ୍ଠାନ ବହୁ ପ୍ରକାର ଭକ୍ତ ସାଧୁସନ୍ଥ ଏଠାକୁ ଆସନ୍ତି ଏବଂ ଯଜ୍ଞକର୍ମ ପ୍ରାୟ 4 ଦିନ ଧରି ଚାଲେ ଲୋକଙ୍କୁ ମଧ୍ୟ ଅନ୍ନ ଯଜ୍ଞ ଦିଆଯାଏ ଲୋକଙ୍କୁ ବହୁତ ପ୍ରକାର 10,000-15,000 ଲୋକ ଆସି ଏଠି ଖାଆନ୍ତି ଆଜ୍ଞା ତାପରେ ଆମର ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଅତି ସମାରୋହରେ ପାଳନ କରାଯାଏ ବହୁତ ଭକ୍ତଙ୍କ ସମାଗମରେ ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଗ୍ନି ଉତ୍ସବ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଏଠି ଶ୍ରୀରାମଚନ୍ଦ୍ର ମାନସ ନବାର୍ଣ୍ଣ ପାରାୟଣ 9 ଦିନ ଧରି ଅନୁଷ୍ଠିତ ହୁଏ ପ୍ରତ୍ୟେକ ଦିନ ସକାଳଠାରୁ ନବାର୍ଣ୍ଣ ପାରାୟଣ ପାଠ କରାଯାଏ ତାପରେ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଆନ୍ତି ତାପରେ ପ୍ରସାଦସେବନ କାର୍ଯ୍ୟକ୍ରମ ରହିଥାଏ ଏହିଭଳି ଆମର ନବଦିନାତ୍ମକ ଶ୍ରୀରାମଚରିତ ନବାର୍ଣ୍ଣ ପାରାୟଣ କାର୍ଯ୍ୟକ୍ରମ ଏଠି 9 ଦିନ ଅନୁଷ୍ଠିତ ହୁଏ ତାପରେ ଆମର ମହାଶିବରାତ୍ରି ଶିବ ମନ୍ଦିର ଯେହେତୁ କୁବେରେଶ୍ୱର ଅଛନ୍ତି ମହାଶିବରାତ୍ରି ବହୁତ ଭକ୍ତଙ୍କ ସମାଗମରେ ପାଳିତ ହୁଏ ମହାଦୀପ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ହୋଇଥାଏ ସେ ପଣାକୁ ପ୍ରଭୁ ସବୁ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ ଆଜ୍ଞା ତାପରେ ଆମର ଯଜ୍ଞକର୍ମ 2ଟି ଯଜ୍ଞ ହୁଏ ଗୋଟେ ବାର୍ଷିକୋତ୍ସବ ଯଜ୍ଞ ଗୋଟେ ନବାନ୍ନ ପାରାୟଣ ଯଜ୍ଞ ତା ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀରେ ଆମର ପ୍ରତ୍ୟେକ ଭୋର 4ଟାରେ ମନ୍ଦିର ପହଡ଼ ଫିଟାଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସମାପନ କରାଯାଏ ବହୁତ ଭକ୍ତ ସମାଗମ ହୁଅନ୍ତି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମର ପ୍ରସାଦ ବଣ୍ଟନ କରାଯାଏ ଭୋର 5ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯେତେ ଭକ୍ତ ଆସିଥାନ୍ତି ସମସ୍ତଙ୍କୁ ମାଗଣାରେ ପ୍ରସାଦ ବିତରଣ କରାଯାଏ ଏ ହେଲା ଆମର କାର୍ଯ୍ୟସୂଚୀ ତାପରେ ମା କନକ ଦୁର୍ଗାଙ୍କ ନବଦିନାତ୍ମକ ପୂଜା ନବରାତ୍ର ପୂଜା ବାସନ୍ତିକ ଦୁର୍ଗା ପୂଜା ଏ 2ଟି ପୂଜା ମଧ୍ୟ କରାଯାଆନ୍ତି ପ୍ରଭୁ ହନୁମାନଙ୍କର ପଣା ସଂକ୍ରାନ୍ତି ଦିନ ଅଖଣ୍ଡ ରାମାୟଣ ପାଠ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା 108 ହନୁମାନ ଚାଳିଶା ପାଠ କରାଯାଆନ୍ତି ହବନ କରାଯାଆନ୍ତି ଗଣେଶ ଚତୁର୍ଥୀ ଦିନ ମହାବିନାୟକଙ୍କର ଗଣେଶ ଚତୁର୍ଥୀ ମହାସମାରୋହରେ ପାଳନ କରାଯାଏ ଏଠି ବହୁତ ଭକ୍ତ ମାନେ ଯେଉଁ ବିଦ୍ୟାର୍ଥୀମାନେ ଆସନ୍ତି ଏଠି ପାଠ ଅନୁକୂଳ ପାଇଁ ବହୁତ ପିଲାମାନେ ଆସନ୍ତି
ଏମାନେ ସେମାନେ ଏଠି ପ୍ରଥମ ଦିନଠୁ ଗଣେଶଙ୍କର ପ୍ରଥମ ଦିନଠାରୁ ପୂଜା କରି ଏଠି 4-5 ଦିନ ପର୍ଯ୍ୟନ୍ତ ଗଣେଶ ପୂଜା ଆମର ଏଠି ଅନୁଷ୍ଠିତ ହୁଏ। ଆଜ୍ଞା, ଆଜିକାଲି ଆମେ ଦେଖି ଆସୁଛୁ, ଆମେ ତ 21st century ଅଛୁ, ଏତେ ଆଗକୁ ପଳାଇ ଆସିଲାଣି, ଯେଉଁ ଜାଗାରେ ଇଣ୍ଟରନେଟ୍ ଆସିଲାଣି, ଟେକ୍ନୋଲୋଜି ଆସିଲାଣି, ସାର୍ ଆମେ ଦେଖିବାକୁ ପାଉଛୁ ଏଇନେ ଯୁବପିଢ଼ି ଧୀରେ ଧୀରେ ଖରାପ ରାସ୍ତାରେ ଯାଉଛନ୍ତି। ସେମାନେ ସଂସ୍କାର, ଧର୍ମ, ଆମର ସଂସ୍କୃତି ଏସବୁ ଭୁଲିକି ଅନ୍ୟ ଦେଶ ବିଷୟରେ ସେମାନେ ଭାବୁଛନ୍ତି, ଅନ୍ୟ ଦେଶର ପୋଷାକ ମଧ୍ୟ ସେମାନେ ନିଜେ ପିନ୍ଧୁଛନ୍ତି। ତ ସାର୍, ଆପଣ ଏଇ ଯୁବପିଢ଼ିମାନଙ୍କୁ ଏଇ ଧର୍ମ ସଂସ୍କାର ଏଇସବୁ ନେଇକି କ'ଣ ମେସେଜ୍ ଦେବାକୁ ଚାହିଁବେ? ବର୍ତ୍ତମାନ ଯୁବପିଢ଼ି ଯେଉଁ ପ୍ରକାର ସ୍ଖଳନ ଘଟୁଛି ଯୁବପିଢ଼ିଙ୍କର, ସେ ପ୍ରତି ଆମର ବାପା ମାଆଙ୍କର ବହୁତ ଦାୟିତ୍ୱ ଅଛି। ତାଙ୍କୁ ଯଦି ଆମେ ପ୍ରଥମରୁ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ କରିବା, ମନ୍ଦିର ନେବା, ସାଧୁସନ୍ଥ ସହିତ ମିଶାଇବା, ତାପରେ ତାଙ୍କୁ ଏ ସଂସ୍କୃତି ବିଷୟରେ ଆମେ ଯଦି ଜଣାଇବା, ସେମାନେ ନିଶ୍ଚିତ ଭାବେ ସମ୍ୟକ ଭାବେ ଯାହା ବି ହେଉ ନା କାହିଁକି ସମ୍ୟକ ଭାବେ ଆସି ସେ ମହାପ୍ରଭୁଙ୍କ ଦ୍ୱାରସ୍ଥ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ପିଲା ଜନ୍ମ ହେବା ଠାରୁ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଇ ନେଇଛେ। ଯେପରିକି ଆମ ଜନ୍ମଦିନ, ଆମର ଜନ୍ମଦିନରେ ମାଆମାନେ ଷଠୀ ପୂଜା କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କର ଆୟୁଷ୍ୟ କାମନା କରି ଭୋଗ ସମର୍ପଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯୁବପିଢ଼ିମାନେ ଏହାର ଟୋଟାଲ ପରିଷ୍କାର ଭାବରେ ଆମେ ଏହାକୁ ବିଚ୍ଛେଦ କରି ଆଉ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଇ ଆମେ ଘରେ କେକ୍ କାଟି, କ୍ୟାଣ୍ଡେଲ ଲଗାଇ, ତାକୁ ଛେପ ପକାଇ, ତାକୁ ଲିଭେଇ ସେ ସଂକୁଡ଼ି ବି ସମସ୍ତଙ୍କୁ ଖାଇବାକୁ ଦେଉ। ଏହିସବୁ ପାଶ୍ଚାତ୍ୟ ସଂସ୍କୃତି, ଏ ସଂସ୍କୃତି ଆମର ନଥାଏ। ଆମେ ବଫେରେ ଲୋକଙ୍କୁ ଖାଇବାକୁ ଦେଉଛେ, ପ୍ରସାଦ କରିକି ଆମେ ବଫେ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ଆମେ ଯୁବପିଢ଼ି ବର୍ତ୍ତମାନ କହୁଛୁ, ବର୍ତ୍ତମାନ ଯେଉଁମାନେ ବି ଆମର ବଫେରେ କହୁଛନ୍ତି ଆମେ ଲୋକ ହେଉନାହାନ୍ତି, ଆମେ ପରଶି ପାରୁନାହୁଁ। ଯେଉଁମାନେ ବାଁ ହାତରେ ଡାହାଣ ହାତରେ ଆପଣଙ୍କୁ ଡାଲି ଅନ୍ନ ଦେଉଛନ୍ତି, ସେମାନଙ୍କୁ କହିଲେ ଅଧିକା ପଇସା ପାରିଶ୍ରମିକ ଦେଲେ ସେମାନେ ନିଶ୍ଚୟ ବସିକି ଖାଇବାକୁ ଦେବେ, ପରଶି ପାରନ୍ତେ। କିନ୍ତୁ ଆମେ ଏ ବିଷୟରେ ଜାଣିନା, ପାଶ୍ଚାତ୍ୟ ସଂସ୍କୃତି ଆପଣାଇ ନେଇଛେ, କାରଣ ସେଇଟା ସୁବିଧା ହେଉଛି ଆମକୁ, କିଏ ବସିକି ଖାଇବାକୁ ଦେଉଛି ଏତେ ଅସୁବିଧା ହେଉଛି। ତେଣୁକରି ପାଶ୍ଚାତ୍ୟ ସଂସ୍କୃତି ଆପଣାଇ ଯୁବପିଢ଼ି ବର୍ତ୍ତମାନ ବି ଆହ୍ୱାନ କରାହେଉଛି ଏକବିଂଶ ଶତାବ୍ଦୀରେ ଏଇ ଯେଉଁ ସ୍ଖଳନ ଘଟିଛି, ଟିକିଏ ବେଦ ଅଧ୍ୟୟନ କରନ୍ତୁ, ଗୀତା ପଢ଼ନ୍ତୁ। ଗୀତାରେ ସବୁ ପ୍ରକାର ସଂସାର ସବୁ ପ୍ରକାର ନିୟମମାନ ଲେଖାଯାଇଛନ୍ତି, ତେଣୁ ଗୀତା ଅଧ୍ୟୟନ କରନ୍ତୁ, ମହାପ୍ରଭୁଙ୍କୁ ଆକର୍ଷିତ ହୁଅନ୍ତୁ, ମହାପ୍ରଭୁଙ୍କୁ ଆସନ୍ତୁ, ଟିକିଏ ଭଲ ପାଆନ୍ତୁ ମହାପ୍ରଭୁଙ୍କୁ, ଅନ୍ତର ସହିତ ଭଲ ପାଆନ୍ତୁ, ତାହେଲେ ମହାପ୍ରଭୁ ଆପଣଙ୍କ ପ୍ରତି ସଦୟ ହେବେ। ଏ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଯେଉଁ ପିତାମାତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ସେମାନେ ଯେତେ ଦୂର ସଂସ୍କାର ଶିଖାଇବେ ପିଲାମାନଙ୍କୁ, ସେମାନେ ସେମିତି ସଂସ୍କାର, ନହେଲେ ଆର ପିଢ଼ିକି ସେମାନେ ତାଙ୍କର ଶ୍ରାଦ୍ଧ ବି କରିବେ ନାହିଁ, କାରଣ ସେମାନେ ତିଥି ଭୁଲିଯିବେ। ବାପା ମାଆ ଜନ୍ମ ଦେଇଥିଲେ ଯେ କି ପ୍ରଥମ ଭଗବାନ, ତାଙ୍କ ତିଥି ଭୁଲିଯାଇ ସେମାନେ ଶ୍ରାଦ୍ଧ ବି କରିବେ ନାହିଁ। ତେଣୁ ବର୍ତ୍ତମାନ ଠାରୁ ବାପା ମାଆଙ୍କୁ, ସମସ୍ତ ବାପା ମାଆଙ୍କୁ ମୁଁ କହୁଛି, ଏବେଠାରୁ ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ, ସେମାନେ ଯେପରି ସ୍ଖଳ ନୁହନ୍ତୁ, ଯାହା ପାଠ ପଢ଼ନ୍ତୁ ଭଲ ଅଛି, ଠିକ୍ ଅଛି, ସବୁ ବର୍ତ୍ତମାନ ଯୁଗ ଚାହୁଁଛି ପାଠ ପଢ଼ିବା ବାହାରକୁ ଯାଏ ସବୁ ଠିକ୍ ଅଛି, କିନ୍ତୁ ତା ମଧ୍ୟରେ ମହାପ୍ରଭୁ ପ୍ରତି ଟିକେ ଆକର୍ଷ। ପାଶ୍ଚାତ୍ୟ ଲୋକମାନେ ଯେଉଁମାନେ ଫରେନ୍ କଣ୍ଟ୍ରିର ଲୋକମାନେ ଆସୁଛନ୍ତି, ମୁଁ ଏଇଠି ଦେଖିଛି ଫରେନ୍ର ଆସି ଗୀତା ପ୍ରାଞ୍ଜଳ ଭାବରେ ପଢ଼ୁଛନ୍ତି। ଆଜ୍ଞା, ଆତ୍ମାନନ୍ଦଙ୍କର ଏଠି ଆଶ୍ରମ ଅଛନ୍ତି, ସେ ତାଙ୍କର ସବୁ ଡିଭୋଟିସ୍ ଫରେନର୍, ଆମେରିକାନର ଦୁଇ ଜଣ ଆସି ଗୀତା ପ୍ରାଞ୍ଜଳ ଭାବରେ ପୁରା ଟୋଟାଲ 18 ଅଧ୍ୟାୟ ପଢ଼ି ଏଠି ପ୍ରାଞ୍ଜଳ ଭାବରେ ପଢ଼ିଲେ, କିନ୍ତୁ ଆମେ ଗୀତାର ଗଅକ୍ଷର ଜାଣିନେ, ଆମେ ନିଜ ସଂସ୍କୃତିକି ଆମେ ଏହାକୁ ପୁରା ଭୁଲି ଯାଇଛେ। ଗୀତା କ'ଣ ବୋଲି ଆଜି ପିଲାଙ୍କୁ ସାଧାରଣତଃ ଗାୟତ୍ରୀ ମନ୍ତ୍ର ପଚାରିଲେ ବ୍ରାହ୍ମଣ ପିଲା କହିପାରୁନାହାନ୍ତି, ଗାୟତ୍ରୀ ମନ୍ତ୍ର କ'ଣ ସେ ଭାବୁନାହାନ୍ତି, ଜାଣୁନାହାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଜପ କରିବା ଉଚିତ। ବ୍ରାହ୍ମଣ ଯେହେତୁ ବ୍ରାହ୍ମଣ କୂଳେ ଦଶ ସଂସ୍କାରରେ ଆମେ ଜନ୍ମିଛେ, ଦଶ ସଂସ୍କାରରେ ଆମ ବ୍ରତ କରାଯାଇଛି, ତେଣୁକରି ଆମର ଗାୟତ୍ରୀ ଜପ ମୁଖ୍ୟ। କିନ୍ତୁ ବର୍ତ୍ତମାନ ବ୍ରାହ୍ମଣ ପିଲାଙ୍କୁ କହିଲେ ପାଠ ପଢ଼ୁଛ ନା, DAV ସ୍କୁଲରେ ପାଠ ପଢ଼ୁଛି, ଗାୟତ୍ରୀ ମନ୍ତ୍ର ଜାଣିନାହିଁ। ଆଉ ଆଜିକାଲି ଯୁଗରେ ସ୍କୁଲରେ ବି ପ୍ରଣାମ ଉଠିଗଲାଣି, କେହି ଗୁରୁଜୀ ଗୁରୁଜନମାନଙ୍କୁ ଗୁରୁମାଙ୍କମାନଙ୍କୁ ପ୍ରଣାମ କରୁନାହାନ୍ତି। ତେଣୁକରି ଏଇ ଯେଉଁ ସଂସ୍କୃତିକି ୟାକୁ ବୋଧେ ସରକାର ବି ତାକୁ ଧ୍ୟାନ ଦେବା କଥା ବର୍ତ୍ତମାନ ପରିସ୍ଥିତି। ଏହି ସଂସ୍କୃତି ଗୋଟିଏ ଯଦି ଆମ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକି ଆମକୁ ଆଗକୁ ନେବାକୁ ପଡ଼ିବ, ସରକାର ଆ ଭିତରେ ପଦକ୍ଷେପ ନେଇ। ଆଜ୍ଞା, ଆମେ ଆଗରୁ ଯେମିତି ଦେଖିଛୁ ଶିଷ୍ୟ ଆଉ ଗୁରୁର ପରମ୍ପରା ଗୋଟେ ଗୁରୁକୁଳ କଲଚର ଥିଲା, ଆଜ୍ଞା ଆଗରୁ ଥିଲା, ସେଇ ଜିନିଷଟା ଆମକୁ ବାଧ୍ୟ କରିବାକୁ ପଡ଼ିବ। ସାର୍, ଶେଷରେ ମୁଁ ଗୋଟେ ଅନୁରୋଧ କରିବି ସାର୍ ଆପଣଙ୍କୁ, ଯଦି ଆପଣ ଚାହିଁବେ ସାର୍, ଭଗବାନଙ୍କର ଗୋଟେ କେଉଁ ଭଜନ ହେଲା ନା କିଛି ଗୋଟେ ଶ୍ଳୋକ କହିପାରିବେ ସାର୍? ନିଶ୍ଚୟ। ହେ ରାମ ପୁରୁଷ ତମନ୍ନର ହରେ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣ ନିଧେ ଦାମୋଦର ମାଧବ ହେ କୃଷ୍ଣ କମଳା ପତେ ଯଦୁପତେ ସୀତା ପତେ ଶ୍ରୀପଦେ ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀ ପତେ ପାହି ମାମ କନ୍ୟା କଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତୋତ୍କ୍ଷିପ୍ତ ହିରନ ମୟାମୃତ ଘଟୈ ରାଶ୍ୟଚ୍ୟମାନା ଶ୍ରିୟମ ବିଭ୍ରାଣଙ୍କର ମଧ୍ୟ ଯୁଗ୍ମ ଉଭୟଂ ହସ୍ତୈ କିରୀଟୋଜଳମ କ୍ଷେମାବଦ୍ଧ ନିତମ୍ବ ବିମ୍ବଲ ସିତାମ ବନ୍ଦେରବିନ୍ଦ ସ୍ଥିତାମ କୈନ ବାଚା ମନସନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବତ୍
करोमि यज्ञ सकल करस्मै नारायणाय इति समर्पयामि जस्या स्मृत्या च नामुक्त्या जपयज्ञ क्रियादिषु न्यूनं सम्पन्नतां जाति सद्यो वन्दे तमोच्युतम् ॐ श्रीं क्लीं लक्ष्मीनारायणाभ्यां नमो नमः। ଆଜ୍ଞା ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାକୁ ଆମକୁ ବି ଖୁସି ଅନୁଭବ ଲାଗୁଛି। ଆମେ ଚାହିଁବୁ ଏଇ ଭିଡ଼ିଓଟା ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ଦେଖନ୍ତୁ ସେଇପାଇଁ ଆମେ ପ୍ରୟାସ କରିବୁ। ଥ୍ୟାଙ୍କ ୟୁ ଆଜ୍ଞା ନମସ୍କାର ସାର୍ ରହିଲି ସାର୍। ଏଜ୍ ୟୁ ସି ଫ୍ରେଣ୍ଡସ୍ ଦ୍ୟାଟ୍ ଆଇ ହ୍ୟାଭ୍ କ୍ୟାପ୍ଚର୍ ଦ ମେସେଜ୍ ଅର୍ ଦ ଷ୍ଟେଟମେଣ୍ଟ ଅଫ୍ ଦ ଡିଭୋଟି ଆଣ୍ଡ ଇନ୍ ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଇନ୍ ଭୁବନେଶ୍ୱର ଆଣ୍ଡ ଆଟ୍ ଦ ଲାଷ୍ଟ ଆଇ ୱାଣ୍ଟ ଟୁ ରିକ୍ୱେଷ୍ଟ ୟୁ ଅଲ୍ ମାଇ ଫ୍ରେଣ୍ଡସ୍ ଆଣ୍ଡ ମାଇ ସିନିୟର so you can subscribe my channel the nation needs you for a better future for a better odisha and I'm also going to focus in my next video about the education system in odisha particularly so keep subscribe my channel the nation needs you and for further inquiry you can call me to my number like 7978136874 and you can visit my website also for spreading the news of our culture and our tradition and all so keep subscribe guys and have a great day thank you so much namaskar jai jagannath and jai hind।